जय जगन्नाथ। वेलकम टू माय चैनल ओडिशा ब्लॉगर दीप्ति को। आज हूँ पोलोरी अमावस्या। तो पोलोरी अमावस्या सकाल सकाल उठिक मो पूजापी सब प्रिपरेशन करुँची, जोटा कि आप देखिपुं पूजापी प्रिपरेशन चली। चलतु देखा पूजा कौन कौन सब हो सका उठी पूजापी सबकि प्रिपरेशन चली। बर्तमान मो महाप्रभु को सजाऊँगी। महाप्रभु को सजेला जहाँ भी आम पिठा पणा सब करुवा को पूजा करा तो मत टोटाली किसी भी आसुनी केमती पूजा कर कौन कौन नीति नियम सब अच्छी। मम्मी मत शिखौची साइड रही गोटे गोटे मम्मी जहाँ जहाँ कौची मुझे माने फॉलो करुँची। आ देखिपे मुझे साड़ी पिंधि गुड़ाड़ देवे रखी गुड़ाड़ गुड़ाड़ से सन गुड़ाड़ गुड़ाड़ का नहीं तो हां नहीं तो के डाकू जी ए हां हां अरे चंदन पक्का अरे दे और सिंदूर मधुर पड़ दे गुड़ाड़ लगा बेगड़ा पूजा आरंभ पूर्व फास्ट चंदन सिंदूर माँ को लगेबे। देखिपुर पूजा करुँची। यहाँ हूँ माने पोलोरी अमावस्या जो पूजा हुए से पूजा गछटा निहाती दरकार। यहाँ को वज्र महाकाली गछ कहते। गछटा को पूजा कराए महाप्रभु को फूल सजे देवी। देखो पूजा करे महाप्रभु को सजाई देली। आप देखिपे केते सुंदर लगुच माँ। पत्र 7टा रखा हम से सब 7 प्रकार फल काटी पकाब। फास्ट मुझे कखर पत्र 7टा रखिदेवी। समस्त घर 7टा पत्र तो पूजा हुए तो क्या घरे केमती पूजा हुए जहाँ घर जड़े जड़े ता हिसाब से 7टा पत्र पूजा हुए। आम घर 7टा पत्र ही पूजा हुए। तो मुझे भल भाव में धोईकी 7टा पत्र बाड़ी देली महाप्रभु पाखे। तो आपड़ देखिपुर कखार पत्र 7टा बाड़ी सारे। ये धला सूतार 7टा हलदी को गंठी बांधी महाप्रभु पाखे रखा जाए। पूजा सर यहाँ हाथ में बेकर गड़े टबु खाइयो की पचाछ टबु खाइयो माता हो तंदा बेंजरी अब 7टा जाक पत्र 7 प्रकार फल काटी पकेबी। 7 प्रकार फल 7टा पत्र रहिबो। 7टा जाक पत्र पिठा एटा पे अटकाड़ी मामा बाढ़ुंट आसिकी अटकाड़ी तापर शाग आणिकी बड़ा हम। ए पिठा अटकाड़ी पकाई शाग पका हम आणिके देखुं शाग आनी बाढ़ुन मो मामा। 7टा पत्र नियम अनुसार जहाँ जहाँ सब पड़ो सब पकाई गला।
ମୋ ମାମା ବହି ପଢ଼ିବା ଆରମ୍ଭ ଗୋଟିଏ କରିବା। ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂଙ୍କୁ ନେଇ ଘର କରୁଥିଲା। ସେହିଦିନ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ, ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପାପୋଛା କରି ଝୋଟି ଦେଲେ, ଚାଉଳ ବତୁରାଇଲେ, ହଳଦୀ ଦୁବ 7 ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଘୋଡ଼ାଇଲେ। ସାତ ବୋହୂକୁ ଶାଶୁ କହିଲେ, ଚାଉଳ ଛାଣି କରି ରଖ, ଚୂନା କର। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ 2 ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂର ହାତ ଦୁଇଟିକୁ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ ମୋ ଅମଣିଆ ଅଇଁଠା କଲୁ। ତୋର ଶାଶୁ ଆଗେ କହିବି, ସାଧବ ମୋ ଅମଣିଆ ଅଇଁଠା କରୁ। ତୋର ଶାଶୁ ଗର୍ଭରେ ଯେତେ ଗୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ହଁ ବୋଲି କହିଲା। ଏହା ଶୁଣି ସାଧବାଣୀ ଅନ୍ତର୍ଦ୍ଧାନ ହୋଇଗଲେ। ତେଣୁ ସାଧବଙ୍କର ସାନ ବୋହୂ ଚାଉଳ ନେଇ କୁଟାଇଲା। ଆରଦ୍ରା ହାଣ୍ଡି ବସାଇଲା। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେଲୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କଲୁ। ଠାକୁରାଣୀ ଦୟାରେ ଶୀତଳ ହୋଇଯାଇଛନ୍ତି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ ଗୁଆ ଦୀପ ଜାଳିଲେ, ପାଟ ପତଣି ପିନ୍ଧାଇଲେ, ହଳଦୀ ଦେଇ ଲଗାଇ ଶିଳପାକୁ ବସାଇଲେ। କଖାରୁ ପତ୍ର 7 ଗୋଟି ପକାଇ ଆରଦ୍ୟା ବାଢ଼ିଲେ, ନିଶ ଉଙ୍ଖୁଟି ବାଢ଼ିଲେ, 7 ଶାଗ ତୁଣ ବାଢ଼ିଲେ, ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ ପୁଅ ଝିଅ ଓ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣି ସାରି ବ୍ରାହ୍ମଣକୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାହି ପଡ଼ିଶାମାନଙ୍କୁ ପ୍ରସାଦ ବାଣ୍ଟି ଦେଲେ। ଏହି ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁକୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଧାଇ ପରିବାରି ଲଗାଇଲା। ପୁଅ ଜନ୍ମ ହେଲା। ଦାହି କାଟିଲେ, ଚନ୍ଦନ କାଠରେ ଆନ୍ତୁଡ଼ି କଲେ, ଧାଇଁ ପୋଇଲେ, ଲଗାଇଲେ। 3 ଦିନ ଗଲା। 4 ଦିନ ପରେ ଦୁଧ ତରଣୀ କଲେ। 5 ଦିନରେ ପଞ୍ଚୁଆତି କଲେ। 6 ଦିନରେ ଷଷ୍ଠୀ ପୂଜା କଲେ। ସେଦିନ ସନ୍ଧ୍ୟାକାଳେ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ରକୁ ମାଗି କହିଲେ, କିଲୋ ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବର ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କୁ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା। ଘର ଗମ୍ଭୀରି ସାଇ ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ପାଇଲେ ନାହିଁ। ଶାଶୁ ବୋହୂକୁ ଠଣାଏ ମାରିଲା, ଗାଳି ଗୁଳଜ କଲା। ପରିବାରର ସମସ୍ତେ ବିତୃଷ୍ଣ ହେଲେ। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଲା। ଏହିପରି ସାଧବ ବୋହୂ 6 ପୁଅ ଜନ୍ମ କଲା। ସେ ଠାକୁରାଣୀଙ୍କୁ ସବୁ ବଢ଼ାଇ ଦେଲା, ତୁନି ହୋଇ ରହିଲା। ଏଥି ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା। ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ ପୋଲରୀ ଅମାବାସ୍ୟା ହୋଇଛି। ଶାଶୁ ମହାକୁ କହିଲା, ଆଲୋ ପିଲା ଖାଏ ଡାହାଣୀ, ମୋ ଘରୁ ବାହାରି ଯା। ମୋ ଠାକୁରାଣୀଙ୍କ ପୂଜାରେ ବସିଛି, ମୋ ମାଣିଆ ଅପତିଷ୍ଠ ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲା। ସେଦିନ ମେଘ ଅନ୍ଧାର ହୋଇଛି, ପାଣି ବରଷୁଛି, କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ଠାକୁରାଣୀଙ୍କୁ ବୁଢ଼ୀ ରୂପେ ଆସି ପଚାରିଲେ, କିଏ ସେ ତୁ? ଏ ବର୍ଷା ରାତିରେ କୁଆଡ଼େ ଯିବୁ? ଏହା ଶୁଣି ସାନ ବୋହୂ କହିଲା, ମୋର ଦୁଃଖ କହିଲେ କିଏ ସେ ନବେ ଫେଡ଼ିବ? ଯେ କହିବି, ମହାକାଳୀ କହିଲେ ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନ ବୋହୂ କହିଲା, ମୁଁ ସାଧବ ଘର ସାନ ବୋହୂ। ମୋ ଶାଶୁ ପୋଲରୀ ଅମାବାସ୍ୟା କରୁଥାନ୍ତି। ଆରାଧ୍ୟ କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇଲି। ଛାଣୁ ଛାଣୁ 2ଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀଙ୍କ ପରି ମୋ ହାତକୁ ଧରି ପକାଇଲେ, କିଲୋ ତୁ ତେଡ଼େ କର୍ମ କଲୁ, ମୋ ଅମଣିଆ ଅଇଁଠା କଲୁ। ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି। ତୁମେ ମୋ ଶାଶୁଙ୍କୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ବ ହେବ ମୋତେ ସବୁ ପିଲା ଦେବୁ। ମୁଁ ସତ୍ୟ କରି କହିଲି ଦେବି। ଏହାପରି 6 ପୁଅକୁ ଠାକୁରାଣୀଙ୍କୁ ଦେଲି। ଏବେ ମାତ୍ର ଗର୍ଭ ବେଳକୁ ଶାଶୁ ଘରୁ ମୋତେ ତୋଳିଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପରିବାରରୁ କହିଲି। ଏହି କଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ତତେ ଏତେ କଷ୍ଟ ଦେଲି। ଏବେ ଆସ ଆମ୍ଭ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ସେଥିରେ ଘରକୁ ନେଲେ। ଧାଇ ପୋଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ଲାହି କାଟି ଦେଲେ। ଚନ୍ଦନ କାଠ ଏନ୍ତୁଡ଼ି କଲେ। ପୁତ୍ରକୁ ସ୍ନାନ କରାଇଲେ। ପାଟରେ ସେଜ
କଲେ, 5 ଦିନ ପଞ୍ଚୁଆତି କଲେ, 6 ଦିନ ଷଷ୍ଠୀ ଘର କଲେ, 8 ଦିନ ଆଠୁଆରୀ କଲେ, 12 ଦିନରେ ବାର ରାତ୍ର କଲେ, 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳ ଲଗାଇଲେ, ନାମକରଣ ନେଇ ବାକି 6 ପୁତ୍ରକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନଙ୍କୁ ପରିପୂର୍ଣ୍ଣ ହୋଇଥାନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେ, ଏବେ ତୁ ପତି ପତ୍ନୀଙ୍କୁ ଏକତ୍ର କରିବେ। ମୋ ମା ପିଲାକୁ ପାଟ ରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟ ହାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ଗ୍ରାମ ଲୋକେ ସାଧବାଣୀକୁ ଯାଇ କହିଲେ, ତୁମର ସାନ ବୋହୂ 7 ପୁଅକୁ ଧରି ଆସୁଅଛି। ଶାଶୁ ଆସି ଦାଣ୍ଡ ଦୁଆରେ ଦେଖିଲେ ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା। ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲା, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ସାନ ବୋହୂ କହିଲା, ତୁମେ ଯେଉଁ ପୋଲରେ ଓଷା କରୁଥିଲ ସେଦିନ ମୁଁ ନ ଜାଣି ବତୁରା ଚାଉଳକୁ ଛାଣୁ ଛାଣୁ ସେଥିରୁ 2ଟି ପାଟିରେ ପକାଇ ଦେଲି। ବଜ୍ର ମହାକାଳୀ ମୋ ହାତକୁ ଧରି ପକାଇ କହିଲେ, ମୋ ତୋ ଶାଶୁକୁ କହିବି, ତୁ ମୋ ଅମାଣିଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ମୁଁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ବ ହେବ ମୋତେ ଦେବୁ। ମୁଁ ହଁ ଦେବି ବୋଲି କହିଲି। ଏଥି ଉତ୍ତାର ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରି ଏହିପରି 6 ପୁଅକୁ ନେଇଗଲେ। 7 ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀ ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ଘେନିଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାରି ଲଗାଇଲେ। 21 ରାତ୍ର ହେଲା। ଉତ୍ତାରୁ କହିଲେ, ତୁମେ ଘରକୁ ଯାଅ, ଗୃହସ୍ଥ ଭାରିଯାଏ ଏକ ଠାବ ହୋଇ ରହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତନି ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ମୁଁ ଏପରି କଲି। ତୁ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେହି ଦିନଠାରୁ ସାଧବ ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବ୍ରତୀ ହେଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଏହି ଓଷା କଲେ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଧନ ଧନ ପ୍ରାପ୍ତ ହେବ। ଯାହା ଯାହା ମାନସିକ ବିଧି ମତେ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରନ୍ତି। ଶେଷରେ ବଜ୍ର ମୂଳିରେ ପୁଅ ଝିଅଙ୍କୁ ନାତି ନାତୁଣୀଙ୍କୁ ବ୍ରତ କରିଥାନ୍ତି। ବଜ୍ର ମହାକାଳୀଙ୍କୁ ସ୍ମରଣ କରି ପିଟିବା ଯେପରି ବ୍ରତ ମହାକାଳୀଠାରୁ ଉଠାଇବା ସମୟରେ ଧୂପ ଦୀପ ଦୁବ ଚାଉଳ ସହିତ ହୁଳହୁଳି ଦେଇ ଶଙ୍ଖ ବଜ୍ର ନିମ୍ନସ୍ଥ ଗୀତକୁ ଗାଇବ। ବଜ୍ର ମହାକାଳୀ ପାଦେ ସଦା ମୋ ଭକତି, ଅଧମ ମୂର୍ଖ ମୁଇଁ ଦିଅ ସଦଗତି। ତୁମ କୃପାରୁ ମିଶଇ କଲି ଏ କଥା, ଅଧମ ନରେନ୍ଦ୍ର ରଖ ମହାକାଳୀ ମାତା। ଇତି ଶ୍ରୀ ବଜ୍ର ମହାକାଳୀ ପୋଲରୀ ଓଷା ସଦା ଜୟ ସମ୍ପୂର୍ଣ୍ଣ। କଣ ଆଳତି କରିବ ପୁରା? ମୋ ବୋଉ ପୂଜା କରିଦେଉ। ପୂଜା କରି ଆଳତି କରିଦେଉ। ଏଠି ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କୁ କେତେ ସୁନ୍ଦର ସେ ଭାବରେ ସଜାଯାଇଛି। ଏଇଟା ଆପଣ ଜାଣିଥିବେ ଯେଉଁ ଓଡ଼ିଆ ମାନେ ଯେଉଁ ଅଟକାଳି କହନ୍ତି ମିନ୍ସ ଆରାଧ୍ରା, ଯେଉଁ ମହାପ୍ରଭୁଙ୍କ ପାଖରେ ଏଇଟା ପୂଜା ହୁଏ। ଆଉ ଇଏ ରହିଲା ଶାଗ, ଦେଖିପାରୁଥିବ ଆପଣ ଲାଇଟିଂ କମ୍ ଆସୁଛି। ତ ବାକି ମୁଁ ପିଠା ପ୍ରିପାରେସନ୍ କରୁଛି। ପିଠା ରେଡ଼ି କରୁଛି। ପୂଜା ସରିଗଲାଣି, ବସ୍ ଖାଲି ପିଠା ବନାଉଛି। ଦେଖନ୍ତୁ ମୁଁ ଆଜି ପୁରା ଶାଢ଼ୀ ପିନ୍ଧିଛି। ପୂଜା ସରିଗଲା। ଫାର୍ଷ୍ଟ ଟାଇମ୍ ମୁଁ ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଆଜି ପ୍ରେମଙ୍କ ବାର୍ଥଡେ। ଭଗବାନ ଆପଣଙ୍କୁ ଚଲା ବାଟ ସବୁବେଳେ କୁସୁମିତ କରନ୍ତୁ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।